ଆଜିକାଲି ଦୁନିଆରେ ବଞ୍ଚି ରହିବାକୁ ହେଲେ ପ୍ରଥମତଃ ଅନ୍ୟ ବିଷୟରେ ଆଲୋଚନା କରିବା ଛାଡ଼ିଦିଅ। ଯେମିତିକି ସିଏ ବେକାର, ଇଏ ବେକାର, ସିଏ ଖରାପ, ଇଏ ଖରାପ, ତାକୁ ଆସୁନି, ତାକୁ ଆସୁଛି, ଏଇଭଳି ଅନ୍ୟ ବିଷୟରେ ଆଲୋଚନା କରିବା ଛାଡ଼ିଦିଅ। ଏସବୁରୁ କିଛି ବି ମିଳିବନି। ଏଥିସହିତ ନିଜର ଦୁଃଖକୁ କାହା ଆଗରେ ବି କୁହନି। ଏ ଦୁନିଆରେ କେହି ବି ତୁମ ଦୁଃଖ କେହି ଶୁଣିବେନି, କାହିଁକି ନା କେହି ବି ଚାହାନ୍ତିନି ଗରିବ ଆଉ ଦୁଃଖୀ ଲୋକଙ୍କ ସହିତ ମିଶି ରହିବା ପାଇଁ। ଆଉ ଗୋଟେ କଥା, କେବେ ବି ଭୁଲରେ ବି କାହାକୁ ଅଭିଶାପ ଦେଲା ଭଳି କଥା କୁହନି। ଯେମିତିକି ତୁ ମରିବୁ, ତୋର ଦୁର୍ଘଟଣା ହେବ, ତୁ ମୋତେ କଷ୍ଟ ଦେଇଛୁ, ତୁ କଷ୍ଟ ପାଇବୁ, ଏଇଭଳି ଅଭିଶାପ ଭଳି କଥା ବିଲକୁଲ କୁହନି। ଏହାଠାରୁ ଦୂରେଇ ରୁହ, କାହିଁକି ନା ଏସବୁ ତମେ କହିଦେଲେ କିଛି ବି ହେବନି। ଯିଏ ଯେମିତି କରିବ, ସେ ସେମିତି ପାଇବ। ସେଥିପାଇଁ କାହାକୁ ଅଭିଶାପ ଦେଲା ଭଳି କଥା କୁହନି କି ନିଜର ଦୁଃଖ ବି କାହାକୁ କୁହନି, ଯଦି ଆଜିକାଲି ଦୁନିଆରେ କିଛି ଇଚ୍ଛା ରଖି ଆଗକୁ ବଢ଼ିବାର ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା, କମେଣ୍ଟରେ ବି ଜଣାଇବେ। ଧନ୍ୟବାଦ।